ଆମ ପିଲାଦିନର ସେଇ ଶୀତୁଆ ସକାଳ। ବୋଉ ଆସି ଟାଣୁଥାଏ ମୁଁ ଘୋଡ଼ି ହୋଇଥିବା କମ୍ବଳ। ବାପା ଡାକନ୍ତି, ଆରେ ଉଠ ଯିବୁ ସ୍କୁଲ। ବସି ପଡ଼େ ଯାଇ ଖରାରେ, ଲାଗେ ବିୟୁଟିଫୁଲ। ବୋଉ ଆଣି ରଖିଦିଏ ନଡ଼ିଆ ତେଲ ଖରାରେ, ମୁଁ ଗାଧୋଇବାକୁ ଲୁଚିଯାଏ ଆଲମିରା ପଛରେ। ବୋଉ ମୋ କାନକୁ ଧରି ଘୋଷାଡ଼ି ଆଣେ ରାଗରେ, ମୋତେ ଆଣି ଛିଡ଼ା କରେ ଟ୍ୟୁବୱେଲ୍ ଆଗରେ। ଶୀତୁଆ ପବନରେ ଯେବେ ଖୋଲିଦିଏ ସାର୍ଟ, ଥଣ୍ଡା ପାଣିକୁ ଛୁଇଁଲେ ବନ୍ଦ ହୋଇଯାଏ ହାର୍ଟ। ବହୁତ କଷ୍ଟରେ ମୋର ଗାଧୁଆଟି ସରେ, ପ୍ୟାଣ୍ଟ ସାର୍ଟ ଫୋପାଡ଼ି ପଶିଯାଏ ଘରେ। ବାସି ପିଠଉରେ ସେ ଗରମ ଚକୁଳି, ପାଟିରେ ପୁରାଇ ମୁଁ କରୁଥାଏ ପାକୁଳି। ସ୍କୁଲକୁ ନେଇଯାଏ ଆମ ବାରି ବରକୋଳି, ସାଙ୍ଗମାନେ ନେବାକୁ କରୁଥାନ୍ତି କଳି। ସ୍କୁଲରୁ ଆସି ମୁଁ ବହି ବସ୍ତାନିକୁ ଫୋପାଡ଼ି, ଚାଲିଯାଏ ବିଲକୁ ଉଡ଼େଇବାକୁ ଗୁଡ଼ି। ସନ୍ଧ୍ୟା ହେଲେ ବୁଢ଼ାବୁଢ଼ୀ ଜାଳୁଥାନ୍ତି ନିଆଁ, ମୁଁ ତାଙ୍କ ଚାରିପାଖେ ମାରୁଥାଏ ଡିଆଁ। ବାପା ଡାକନ୍ତି ପଢ଼ିବାକୁ ପୁରା ଗୁରୁଜୀଙ୍କ ଢଙ୍ଗରେ, ମୁଁ ବହି ଧରି ବସି ପଡ଼େ ଲଣ୍ଠନର ଆଗରେ। ବହି ଧରି ବସିଗଲେ ମୋତେ ଆସିଯାଏ ନିଦ, ବାପା ରାଗି କୁହନ୍ତି ମୁଁ ଆମ ଘରେ ସବୁଠାରୁ ବଡ଼ ଗଧ। ବୋଉ କାନି ଘୋଡ଼ି ହୋଇ ମୁଁ ଯେବେ ଶୋଇଯାଏ, ମୋ ଦେହରୁ ସବୁ ଶୀତ କୁଆଡ଼େ ହଜିଯାଏ। ଏମିତି ଶୀତରେ ଆମ ବିତିଯାଏ ଦିନ ରାତି, ଶୀତ କମିଯାଏ ଆସିଲେ ମକର ସଂକ୍ରାନ୍ତି।